ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡ଼ି ୱିଥ୍ କୃଷ୍ଣ ସାର୍ଙ୍କୁ। ଦେଖନ୍ତୁ, ବହୁତ ପିଲାଙ୍କର ଡିମାଣ୍ଡ ଥିଲା ଯେ ଗୋଟେ ପ୍ରପର୍ ଭିଡ଼ିଓ ବନେଇବେ ଯେ ଏଲ୍ଏମ୍ଏସ୍ ଆଉ ଷ୍ଟୁଡ଼େଣ୍ଟ ଲଗଇନ୍କୁ ନେଇକି ଆପଣ ଯେଉଁ ଆସାଇନମେଣ୍ଟ ଅପଲୋଡ଼ କରିବେ, କେମିତି କରିବେ। କିଛି ପିଲାଙ୍କ କହୁଛନ୍ତି ଯେ ମୋର ତିନିଟା ଶୋ ହେଉଛି ଆଉ ବାକି ଶୋ ହେଉନାହିଁ। ହେଲା, ସେ ସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ହେଲା, ତ ଆପଣମାନେ ଯେଉଁମାନେ ପୁରୁଣା ପିଲାମାନେ ଅଛନ୍ତି, ସେମାନେ ବି ଜୁଲାଇ ସେସନ୍, ଫେବୃଆରୀ ସେସନ୍ ପିଲାମାନେ ଅଛନ୍ତି, ସେମାନେ ବି କନଫ୍ୟୁଜ୍ ହେଉଛନ୍ତି, ମୋର ଦୁଇଟା ଶୋ ହେଉଛି, ତିନିଟା ଶୋ ହେଉଛି, ବାକି ଶୋ ହେଉନି। ତା'ର ସର୍ଟ ଟ୍ରିକ୍ କହିବି, ମାନେ ଶୋ ହେବ, କେମିତି ଲଗ୍ଇନ୍ କରିବେ। ବିଶେଷ କରି ଜୁଲାଇ ସେସନ୍ ପିଲାମାନେ ନୂଆ ଯେହେତୁ, ହେଲା, ତ ତା ସମ୍ପର୍କରେ କହିବି। ଆଉ ଫର୍ମ ଫିଲ୍ଅପ୍ ଯେଉଁମାନେ କରିନାହାନ୍ତି, ଦେଖନ୍ତୁ, ଫର୍ମ ଫିଲ୍ଅପ୍ ମଧ୍ୟ ମୁଁ କହି ରଖୁଛି ଯେ ଆପଣମାନଙ୍କର ଯେଉଁମାନଙ୍କର ଫର୍ମ ଫିଲ୍ଅପ୍ଟା ଆପଣମାନଙ୍କର 22 ତାରିଖରେ ଶେଷ ହେଉଥିଲା, ସିଏ ଆପଣମାନଙ୍କର ଶେଷ ହେବ କେବେ ନା ଆପଣମାନଙ୍କର 28/1/2026। ମାନେ ଆପଣମାନଙ୍କର ଆଉ 6 ଦିନର ଏକ୍ସଟେନସନ୍ ହେଇଛି। ଆଉ ଲେଖା ହେଇଛି ମଧ୍ୟ, "No further extension shall be granted behind the above mention date." ଆ ପରେ ଆଉ କୌଣସି ଡେଟ୍ ଏକ୍ସଟେନସନ୍ ହେବ ନାହିଁ। ତ ଆପଣମାନଙ୍କର ଏଠି ମେନସନ୍ ବି ହେଉଛି। ଦେଖନ୍ତୁ, ଏଠି ଯଦି ଦେଖିବେ, "to be held on the month of February" ଏଇଟା ଲେଖା ହେଉଛି। ତ ମେ ବି ଫେବୃଆରୀ ମାସରେ ଏକ୍ଜାମ୍ କେତେବେଳେ ବି ହେଇପାରିବ, କିଛି ତ କହିହେବନି। ତେଣୁକରି ଆପଣମାନେ ଟିକେ ଦେଖିବେ, ବୁଝିପାରୁଛନ୍ତି ନା ନାଇଁ? ନା ଦେଖିକି ଆପଣମାନେ କରିଦେବେ, ଫର୍ମ ଫିଲ୍ଅପ୍ଟା କରିଦେବେ, ନହେଲେ ହଇରାଣ ହେବେ। ଇଏ ଥିଲା। ତ ବର୍ତ୍ତମାନ ଆମେ ଏଲ୍ଏମ୍ଏସ୍। ଦେଖନ୍ତୁ, ବହୁତ ସାରା ପିଲା କ'ଣ କରୁଛନ୍ତି କହିଲେ ଯେ ଏଇ ଯେଉଁ ଦେଖନ୍ତୁ, ମୁଁ ଗୋଟେ ପୁରା ଭଲସେ କହୁଛି। ହେଲା, ସିମ୍ପଲ୍, ଆପଣ ପ୍ରଥମେ ଆସାଇନମେଣ୍ଟକୁ ଅପଲୋଡ଼ କେମିତି କରିବେ, କେଉଁ ଜାଗାରେ କରିବେ? ସିମ୍ପଲ୍, କିଛି ନାହିଁ। ଗୁଗୁଲ୍ କ୍ରୋମ୍କୁ ଯିବେ। ଏଇ କ୍ରୋମ୍ରେ ଓଏସ୍ଓୟୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କରୁ କରୁ ଯେଉଁ ଫାର୍ଷ୍ଟ ପେଜ୍ ଆସିବ, ତା ଉପରେ କ୍ଲିକ୍ କଲେ ଦେଖନ୍ତୁ ଆପଣମାନଙ୍କର, ହେଲା, ଏଇ ଯେଉଁ ଜାଗାରେ ଦେଖନ୍ତୁ, ଏଇ ଯେଉଁ ଜାଗାରେ ଆପଣମାନଙ୍କର, ଠିକ୍ ଅଛି, ଷ୍ଟୁଡ଼େଣ୍ଟ ଲଗଇନ୍ ଯେଉଁ ଲେଖା ହେଇଛି, ଆପଣ ଆ ଉପରେ କ୍ଲିକ୍ କରିବେ। ସବୁ ପିଲାଙ୍କୁ କହୁଛି। ତାପରେ ଆପଣ ଡିଫରେନ୍ସ ବୁଝନ୍ତୁ। ଡିଫରେନ୍ସ କ'ଣ? ଏଲ୍ଏମ୍ଏସ୍, ଷ୍ଟୁଡ଼େଣ୍ଟ ଲଗଇନ୍, ଆର ଡିଫରେନ୍ସ ବୁଝନ୍ତୁ। ଏଇ ଯେଉଁ ଆପଣମାନଙ୍କର ଷ୍ଟୁଡ଼େଣ୍ଟ ଲଗଇନ୍ର କାମ କ'ଣ? ଦେଖନ୍ତୁ, ମୁଁ କହୁଛି। ଏଇ ଷ୍ଟୁଡ଼େଣ୍ଟ ଲଗଇନ୍ର କାମ ହେଲା ଆପଣଙ୍କର ଯେ ଏଇଠି ଆପଣମାନେ କ'ଣ କରିପାରିବେ? ଏଇଠି ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। କ'ଣ କରିପାରିବେ? ଫର୍ମ ଫିଲ୍ଅପ୍ କରିପାରିବେ। ଏଇଠି କ'ଣ କରିପାରିବେ? ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏଇଠି କ'ଣ କରିପାରିବେ? ଆପଣ ରି ରେଜିଷ୍ଟ୍ରେସନ୍ କରିପାରିବେ, ଅର୍ଥାତ୍ ସେକେଣ୍ଡ ଇୟର୍ ପାଇଁ ରି ଆଡ଼ମିସନ୍ କରିପାରିବେ। ଏଠି କ'ଣ କରିପାରିବେ? କିଛି ବି ଭୁଲ ଥିଲେ ଆପଣମାନଙ୍କର ପ୍ରୋଫାଇଲ୍କୁ ଏଡ଼ିଟ୍ କରିପାରିବେ। ଆପଣ ଷ୍ଟଡ଼ି ସେଣ୍ଟର ଚେଞ୍ଜ କରିପାରିବେ। ଯେଉଁ ଇଚ୍ଛା ଷ୍ଟଡ଼ି ସେଣ୍ଟର ଆପଣ ଚେଞ୍ଜ କରିପାରିବେ। ହଁ, ଆପଣମାନଙ୍କର ବୁକ୍ସ କେଉଁଠି ଅଛି, ଆପଣ ଦେଖିପାରିବେ। ଆପଣମାନଙ୍କର ଆସାଇନମେଣ୍ଟ ମାର୍କ ନୁହଁ, ଯେଉଁଟାକି ଆପଣ ଯେଉଁ ଟେଲି ମାନେ ସେମିଷ୍ଟର ମାର୍କ ଆପଣ ଏଠି ଦେଖିପାରିବେ। ବୁଝିପାରିଲେ? ଏଇସବୁ ଜିନିଷ ଆପଣମାନଙ୍କର କାମରେ ଆସିବ। ଆଉ ମନେ ରଖନ୍ତୁ, ଗୋଟେ ସବୁଠାରୁ ବଡ଼ ଜିନିଷ, ୟାର ପାସୱାର୍ଡ଼, ୟାର ପାସୱାର୍ଡ଼ ଅଲଗା, ମନେ ରଖନ୍ତୁ। ଆଉ ଯେଉଁ ପୂର୍ବରୁ ଯେଉଁ ଫେବୃଆରୀ ପିଲାମାନେ ଯେଉଁ ଅଛନ୍ତି ଯେ ସେମାନେ କହୁଥିଲେ କି ଯେ ସାର୍, ଆମର ୟୁଏଲ୍କେଜେଡ୍ ଆପ୍ଟା କାହିଁ ଓପେନ୍ ହେଉନି, ଆସାଇନମେଣ୍ଟ ହେଉନି। ଆରେ, ମୁଁ କେତେ ଥର କହିବି? ୟୁଏଲ୍କେଜେଡ୍ ଆପ୍ଟାରେ ଆଉ କିଛି କାମ ନାହିଁ। ସବୁ କିଛି ଏଇ ଏଲ୍ଏମ୍ଏସ୍ରେ ହୁଏ। ସବୁ କିଛି ଏଇ ଏଲ୍ଏମ୍ଏସ୍ରେ ହୁଏ। ଆଉ ସେ ୟୁଏଲ୍କେଜେଡ୍ ଆପ୍ର ଆପ୍ଲିକେସନ୍ ମାନେ ତାର ଦରକାର ହିଁ ନାହିଁ। ତ ବର୍ତ୍ତମାନ ତାର ଯେଉଁ ସାଇଟ୍ର ବିଟ୍ ଯେଉଁ ଚେଞ୍ଜ ହେଇଯାଇଛି, ଆମେ ସବୁ କିଛି ଆମର ସେ ଯେଉଁ ଷ୍ଟୁଡ଼େଣ୍ଟ ଲଗଇନ୍ ଏଠି ରହୁଛି, ତାପରେ ଏଲ୍ଏମ୍ଏସ୍ ଯେଉଁ ରହୁଛି, ଆ ଉପରେ ରହିଲା। ଦେଖନ୍ତୁ, ୟାର କାମ କହିଲି। ବର୍ତ୍ତମାନ ୟାର କାମ କ'ଣ? ଆସାଇନମେଣ୍ଟକୁ ଅପଲୋଡ଼ କରିବେ, ଆସାଇନମେଣ୍ଟ କୋଶ୍ଚିନ୍ ଡାଉନଲୋଡ଼ କରିବେ ଆଉ ଆସାଇନମେଣ୍ଟର ମାର୍କ ଆପଣ ଦେଖିପାରିବେ। ଏତିକି ଆପଣମାନଙ୍କର କାମ। ତେବେ ଆଉ ଗୋଟେ କଥା କହୁଛି, ଏଇ ଜାଗାରେ, ଠିକ୍ ଅଛି, ଆପଣମାନେ ଏଇ ଜାଗାରେ ମାନେ ଆସାଇନମେଣ୍ଟ ମାର୍କ ଦେଖିପାରିବେ, କିନ୍ତୁ ଏବେ ନାହିଁ। ଯେତେବେଳେ ଆପଣଙ୍କର ସାଇଟ୍ରେ ଆଭେଲେବଲ୍ ହେବ, ମାନେ ଆପଣମାନ ଏଲ୍ଏମ୍ଏସ୍ରେ ଆଭେଲେବଲ୍ ହେବ ଅଲଗା ହେବ, ଆଭେଲେବଲ୍ ହେବା ଅଲଗା, ଏଥିରେ ଆଭେଲେବଲ୍ ଅଲଗା, ଆଭେଲେବଲ୍ ହେବା ଅଲଗା, ବୁଝନ୍ତୁ। ତାପରେ ଆଉ ଗୋଟେ କଥା କହିଲା, ଆଉ ଗୋଟେ କଥା କ'ଣ? ୟାର ପାସୱାର୍ଡ଼ ଅଲଗା, ୟାର ପାସୱାର୍ଡ଼ ଅଲଗା। ମନେ ରଖନ୍ତୁ, ୟାର ପାସୱାର୍ଡ଼ ଅଲଗା, ୟାର ବି ପାସୱାର୍ଡ଼ ଅଲଗା। ତ ଆପଣ କ'ଣ କରୁଛନ୍ତି? ଏଥିରେ ପାସୱାର୍ଡ଼ ଦେଇକି ଆସାଇନମେଣ୍ଟ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି, ତା ହେବ ନାହିଁ। ଏଥିରେ କ'ଣ କରୁଛନ୍ତି ନା ଏଥିରେ ଆପଣ ମଧ୍ୟ ରେଜଲ୍ଟ ଚେକ୍ କରିବା ପାଇଁ ଦେଖୁଛନ୍ତି, ଅନ୍ୟ ଅନ୍ୟ କିଛି କାମ। ତ ମନେ ରଖନ୍ତୁ, ୟା ପାଇଁ କାମ କ'ଣ କହିଲି, ୟା ପାଇଁ କାମ କ'ଣ କହିଲି। ତେଣୁକରି ବୁଝନ୍ତୁ, ସେ ଜୁଲାଇ ପିଲା ହଉ, ଅକ୍ଟୋବର ସେସନ୍ ପିଲା ହଉ, କିମ୍ବା ଫେବୃଆରୀ ପିଲା ହଉ, କିମ୍ବା ନ୍ୟୁ ଆଡ଼ମିସନ୍ ହଉ, ମନେ ରଖନ୍ତୁ, ୟାର କାମ ଯେଉଁ କହିଲି ତାକୁ ହିଁ। ଏଇ ଏଲ୍ଏମ୍ଏସ୍ର କାମ ଆପଣମାନଙ୍କର କେବଳ କ'ଣ ନା ଆପଣମାନେ ଜାଣିପାରିବେ ଆସାଇନମେଣ୍ଟ କେମିତି କ'ଣ କରାହେବ। ଆସାଇନମେଣ୍ଟର କାମ ଏଠି ତ ସିମ୍ପଲ୍ରେ ଆଉ ଗୋଟେ କଥା କହୁଛି, ଏଇ ଏଲ୍ଏମ୍ଏସ୍ ଲଗ୍ଇନ୍ କରିବା ପାଇଁ, ଠିକ୍ ଅଛି, ଏଇ ଏଲ୍ଏମ୍ଏସ୍ ଲଗ୍ଇନ୍ କରିବା ପାଇଁ ମେଲ୍ ପାସୱାର୍ଡ଼ ଦରକାର। ଯଦି ପାସୱାର୍ଡ଼ ଜାଣିନାହାନ୍ତି, ଫରଗେଟ୍ ଉପରେ କ୍ଲିକ୍ ମାରିବେ। ଏଇ ଫରଗେଟ୍ ଉପରେ କ୍ଲିକ୍ ମାରିକି ଏଠି ଆପଣମାନଙ୍କ ରେଜିଷ୍ଟର ମେଲ୍କୁ ଆପଣ ଏଠି ଦେବେ, ଓଟିପି ଯିବ। ସେଇ ଓଟିପି କ୍ଲିକ୍ କଲେ ଆପଣମାନଙ୍କ ପାସୱାର୍ଡ଼ ଚେଞ୍ଜ କରିପାରିବେ। ଆର କାମ ଆଉ ୟାର ସେମ୍ ଜିନିଷ। ୟାର ପାସୱାର୍ଡ଼ ଅଲଗା, ଆର ପାସୱାର୍ଡ଼ ଅଲଗା, ଇଏ ଆସିବା ପ୍ରୋସେସ୍ ଅଲଗା, ଠିକ୍ ଅଛି। ଇଏ ମଧ୍ୟ ଫରଗେଟ୍ ମାରିପାରିବେ। ତ ଦେଖିବେ ଆପଣ କ'ଣ କରୁଛନ୍ତି। ପ୍ରଥମେ ଆପଣ କ'ଣ କରୁଛନ୍ତି ଆଗ ଦେଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଲାଇଭ୍ କହିଲି, ଲାଇଭ୍ ଡେମୋ ଦେଖେଇବି ପୁରା, ଆପଣମାନେ ଆସାଇନମେଣ୍ଟ କେମିତି ଅପଲୋଡ଼ କରିବେ। ଦେଖନ୍ତୁ, ମୁଁ ଗୋଟେ ନେଉଛି ଗୋଟେ ଆଇଡ଼ିଟା, ଠିକ୍ ଅଛି। ଏ ଆଇଡ଼ି ନେଲି। ଏ ଆଇଡ଼ି ନେଲା ପରେ ଦେଖନ୍ତୁ, ଆପଣମାନଙ୍କର ମୁଁ ଏଠି ଡାଇରେକ୍ଟ ଲାଇଭ୍ ଆସାଇନମେଣ୍ଟ ଅପଲୋଡ଼ କରିବି। ତ ଦେଖନ୍ତୁ କ'ଣ ହେଉଛି ନା, ଆପଣମାନେ ଯଦି ଚେକ୍ କରିବେ, ଠିକ୍ ଅଛି, ଆପଣମାନେ ଯଦି ଚେକ୍ କରିବେ, ଦେଖନ୍ତୁ ମୋତେ କେତେଟା ଶୋ ହେବ। ଦେଖନ୍ତୁ ନା, ଏଠି ମୋତେ ଶୋ ହେଉଛି। ମୁଁ ଯେହେତୁ ଏଇଟା ଲ୍ୟାଣ୍ଡସ୍କେପ୍ ମୋଡ଼୍ କରିଦେଇଛି, ତେଣୁକରି ମୋତେ ଏଠି ଶୋ ହେଉଛି। ନହେଲେ ଏଇଟା ମୋତେ ଏତିକି ଶୋ ହେବନି। ଯଦି ଆପଣମାନଙ୍କୁ ଶୋ ହେଉନି, ଯଦି ଆପଣମାନଙ୍କୁ ତିନିଟା ହିଁ ଶୋ ହେଉଛି, ଆପଣମାନେ କେମିତି କରିବେ? ତିନିଟା ଯଦି ଶୋ ହେଲା, ଆପଣମାନେ ସିମ୍ପଲ୍ରେ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଥ୍ରୀ ଡଟ୍ ଅଛି, କ୍ରୋମ୍ର ଥ୍ରୀ ଡଟ୍ ଅଛି, କ୍ରୋମ୍ର ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଇ ଜାଗାରେ ଡେସ୍କଟପ୍ ସାଇଟ୍ ଅଛି, ଆ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଆପଣମାନଙ୍କର ଟୋଟାଲ୍ କ'ଣ ହେଇଯିବ ନା, ଆସିଯିବ, ପୁରା ଶୋ ହୋଇଯିବ, ପୁରା ଶୋ ହୋଇଯିବ। ତେଣୁକରି ଆପଣ ଏଇ ପ୍ରୋସେସ୍ କରନ୍ତୁ, ହେଲା, ଏ ପ୍ରୋସେସ୍ କରନ୍ତୁ। ଦେଖନ୍ତୁ, ଇଏ ତ ଗଲା। ତ ବର୍ତ୍ତମାନ ଅପଲୋଡ଼ କେମିତି କରିବେ? ଦେଖନ୍ତୁ, ମୁଁ ଗୋଟେ ଏଇଟା ସେକେଣ୍ଡ ସେମିଷ୍ଟାର ପାଇଁ କରୁଛି। ତ ଆପଣମାନେ ଦେଖିବେ, ଯେତେବେଳେ ଏଇଭଳିଆ ଆସୁଛି, ଯେତେବେଳେ ଏଇଭଳିଆ ଆସୁଛି ଆମର ସିମ୍ପଲ୍, ଠିକ୍ ଅଛି, କେମିତି କରିବେ? ଏଇ ଯେଉଁ ଫାଇଲ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ପୁରା ଦେଖାଉଛି ଆପଣମାନଙ୍କୁ, ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ପୁରା। ଆଉ ଗୋଟେ କଥା କହିବି ଏଇଠି, ଆନାଉନ୍ସମେଣ୍ଟର ଗୋଟେ କଥା କହିବି। ଯେଉଁମାନେ ଆମର ବହୁତ ହି ଜଲ୍ଦି, ଠିକ୍ ଅଛି, ଆପଣମାନଙ୍କର ବହୁତ ହି ଜଲ୍ଦି PGMDRM second semester ପାଇଁ, ପିଜିଏମ୍ଡିଆର୍ଏମ୍ ଯଦି ଆପଣ କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ ଯେଉଁ ନମ୍ବର କହିଲି। କାରଣ ଏଇ ଯେଉଁ ପିଜିଏମ୍ଡିଆର୍ଏମ୍ଟା ସେକେଣ୍ଡ ସେମିଷ୍ଟାରର ସମସ୍ତଙ୍କ ପାଇଁ କମ୍ପଲସରି, ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ସମସ୍ତଙ୍କ ପାଇଁ କମ୍ପଲସରି, ସାଇବର ସିକ୍ୟୁରିଟି ସମସ୍ତଙ୍କ ପାଇଁ କମ୍ପଲସରି। ତ ମୋର ସାଇବର ସିକ୍ୟୁରିଟି ତ ଯେହେତୁ ଆସିନି, ଆର୍ଟିଫିସିଆଲ୍ ଇଣ୍ଟେଲିଜେଣ୍ଟ ଆଉ ଗୋଟେ ଆପଣମାନଙ୍କର ରହିଲା ଇଣ୍ଡିଆନ୍ ନଲେଜ୍ ସିଷ୍ଟମ୍, ଏଇ ଦୁଇଟା ଓଡ଼ିଆରେ ପଢ଼ା ହେବ, ଠିକ୍ ଅଛି। ଏଇ ଦୁଇଟା ଓଡ଼ିଆରେ ପଢ଼ା ହେବ, ଓଡ଼ିଆ ବହି ଯେହେତୁ ଆସିଲା। ତ ତା ପାଇଁ ମଧ୍ୟ ସମସ୍ତଙ୍କର ସିଏ ମଧ୍ୟ କମ୍ପଲସରି। ତା ପାଇଁ ମଧ୍ୟ ଆପଣ ଚାହିଁଲେ ଜଏନ୍ କରିପାରିବେ। ସବୁ କିଛି ଯେକୌଣସି ଡିପାର୍ଟମେଣ୍ଟର ସେକେଣ୍ଡ ସେମିଷ୍ଟର ପିଲାମାନଙ୍କର କଥା କହୁଛି। ଆଉ ଯେଉଁ ରହିଲା ପିଜିଏମ୍ଡିଆର୍ଏମ୍ଟା, ପିଜିଏମ୍ଡିଆର୍ଏମ୍ଟା ବହୁତ ହି ଜଲ୍ଦି, ଦିନେ ଦୁଇ ଦିନ ଆପଣମାନଙ୍କର କ୍ଲାସ୍ ଆରମ୍ଭ ହେବ। ସେ ଇଂଲିଶରେ ପଢ଼ା ହେବ, ହିନ୍ଦୀରେ କୁହାହେବ ଆଉ ଆପଣମାନଙ୍କର ଓଡ଼ିଆରେ ବି କୁହାହେବ। ତ ଆପଣମାନେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ରେ ମୋ ନମ୍ବର ଯେଉଁ ଅଛି ଆପଣମାନଙ୍କ ପାଖରେ, 9078507424, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିବେ, କଲ୍ କରିବେନି। ହ୍ୱାଟ୍ସଅପ୍ କରିବେ, ଆପଣଙ୍କର ନାଁ ଲେଖିବେ, କେଉଁ ଡିପାର୍ଟମେଣ୍ଟ ଲେଖିବେ, କେଉଁ ସବଜେକ୍ଟ ପାଇଁ ଇଏ କରିବେ। ମାନେ ଏଇ ଯେଉଁ ଚାରିଟା ଡିପାର୍ଟମେଣ୍ଟ ଆପଣ ଯେଉଁ କମ୍ପଲସରି ରହିଲା, ଅନ୍ୟ ପାଇଁ ନୁହଁ, ଠିକ୍ ଅଛି। ତ ଏଇ ପିଜିଏମ୍ଡିଆର୍ଏମ୍ଡିର ଆମର କ୍ଲାସ୍ ଆରମ୍ଭ ହେବ ଦିନେ ଦୁଇ ଦିନ ଭିତରେ। ଆପଣମାନେ ଚାହିଁଲେ ଜଏନ୍ କରିପାରିବେ, ଠିକ୍ ଅଛି। ସପ୍ତାହକୁ ଚାରିଟା ଏମିତି କ୍ଲାସ୍ ରହିବ, ଆପଣ ଚାହିଁଲେ ଜଏନ୍ କରିପାରିବେ, ଠିକ୍ ଅଛି। ଏ ଦେଖନ୍ତୁ ତ କେମିତି କରିବେ ଅପଲୋଡ଼। ଦେଖନ୍ତୁ ଏଇନା ତ ସିମ୍ପଲ୍ ଆ ଉପରେ କ୍ଲିକ୍ କରିବେ। ଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଡିଟେଲ୍ସ ଆସିଯିବ। ଏଇ ଯେଉଁ ଡିଟେଲ୍ସ ଆସିବ, ଏଠି କ'ଣ କରିବେ? ଏଠି ଏଣ୍ଟର କ'ଣ କରିବେ? ମାନେ ଏଠି ଲେଖିବେ କ'ଣ? ଏଠି ଆପଣ ଲେଖିବେ କ'ଣ? ସିମ୍ପଲ୍ ଆପଣ, ମୁଁ କହିଥିଲି, ଆପଣମାନଙ୍କର ରୋଲ୍ ନମ୍ବର ଲେଖିବେ, ଆପଣମାନଙ୍କର ନାଁ ଲେଖିବେ, ପେପରର ନାଁ ଲେଖିବେ। କିଛି ଦରକାର, ନାଁ ବି ଲେଖିବା ଦରକାର ନାହିଁ। ଏଠି ଯାହା ଅଛି ସେଇଆ। ଦେଖନ୍ତୁ, ମୁଁ ଗୋଟେ ଅପଲୋଡ଼ କରିକି ଦେଖାଉଛି। ତ ଦେଖନ୍ତୁ, ମୁଁ ନାଁ ଲେଖିଦେଲି, ହେଲା, କେଉଁ ପେପରଟା ବି ଲେଖିଲି। ତାପରେ ଅପଲୋଡ଼ ଉପରେ କ୍ଲିକ୍ କରିବି। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଫାଇଲ୍ ଆସିବ, ହେଲା। ଏଇ ଫାଇଲ୍ ଉପରେ କ୍ଲିକ୍ କରିବି। କିନ୍ତୁ ୟା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଏତିକି ପ୍ରୋସେସ୍ ଆପଣ ପଳେଇବେ, କିନ୍ତୁ ମନେ ରଖନ୍ତୁ, ଗୋଟେ ପିଡିଏଫ୍ ଫାଇଲ୍କୁ ଆପଣଙ୍କୁ, ମାନେ ଯେଉଁ ଆପଣମାନେ ପିଡିଏଫ୍ ଯେଉଁ କରିବେ, ତାକୁ ଗୋଟେ ଇନଷ୍ଟଲ୍ କରିଦେବେ। ସେ ପିଡିଏଫ୍ ଫାଇଲ୍କୁ ଇନଷ୍ଟଲ୍ କରିଦେଲେ ଆପଣମାନଙ୍କୁ ସେଥିରେ ଆପଣ ସ୍କାନ୍ କରିକି, ଠିକ୍ ଅଛି, ପ୍ରଥମେ ସ୍କାନ୍ କରିକି ଡକୁମେଣ୍ଟ ବନେଇବେ ବିଲୋ 10 ଏମ୍ବି ଭିତରେ, ହେଲା। ତାହା ବି ମୁଁ କହି ରଖୁଛି, ପୁଣି କିଛି ପିଲା କହିବେ ଆମେ ଜାଣିନୁ, ହେଲା। ଦେଖନ୍ତୁ, ମୁଁ କହୁଛି, ମୁଁ କେଉଁ ଆପ୍ଲିକେସନଟା ରଖିଛି। ଦେଖନ୍ତୁ, ଏ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ସେଇ ଆପ୍ଲିକେସନଟା, ଠିକ୍ ଅଛି। ସେଇ ଆପ୍ଲିକେସନଟା ଆପଣମାନେ ଡାଉନଲୋଡ଼୍ କରିଦେବେ, ଏଇ ଓକେନ୍ ଓକେନ୍ ରିଡ଼ର ଗୋଟେ ଯେଉଁଟା ଆପଣ ଡାଉନଲୋଡ଼୍ କରିଦେବେ। ଏଇଠି ଆପଣମାନେ ତାକୁ ବନେଇ ପାରିବେ। ଏଇଟାକୁ ତାକୁ ବନେଇବେ, ଏଇଭଳିଆ ଡକୁମେଣ୍ଟ ବନେଇକି, ବନେଇଲା ପରେ ଆପଣ ଫଟୋକୁ କ୍ଲିକ୍ କରିକି ଆପଣ ସାଇଜ୍ଟାକୁ ଚେଞ୍ଜ କରିକି ଆପଣ ସିମ୍ପଲ୍ରେ କ'ଣ କରିବେ ନା ଅପଲୋଡ଼ କରିବେ। ରୁହନ୍ତୁ, ଦେଖନ୍ତୁ, ଯେହେତୁ ଏଇଟା ଆମର ପୂର୍ବରୁ ବନା ହେଇଯାଇଛି ହେଲା, ମୁଁ ଡାଇରେକ୍ଟ ଅପଲୋଡ଼ କରିବା ପାଇଁ ଦେଖାଉଛି। ଆମର ଡକୁମେଣ୍ଟ ରୁହନ୍ତୁ, ସେ ଫାଇଲ୍ଟା ମିଳୁନି, ଟିକେ ରୁହନ୍ତୁ। ଦେଖନ୍ତୁ, ସେ ଫାଇଲ୍ ଉପରେ ମୁଁ କ୍ଲିକ୍ କଲି, ଠିକ୍ ଅଛି। ମୁଁ ଫାଇଲ୍ ପାଇଲି, ଫାଇଲ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରୁଛି, ଠିକ୍ ଅଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, are U S ଆସିବ ହେଲା, "Are you want to submit?" ତ ମୁଁ କ'ଣ କରିବି? ୟେସ୍ ହିଁ କରିବି। ତ ୟେସ୍ କରୁଛି। ଦେଖନ୍ତୁ, ଟିକେ ଜଗିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ସବମିଟେଡ଼ ହେଇଗଲା, ଦେଖୁଛନ୍ତି ତ? ଆପଣମାନେ କେମିତି ଜାଣିବେ ଏଠି ସବମିଟ୍ ହେଲା କି ନାହିଁ? ଏଠି ଦେଖିବେ, ଆପଣମାନଙ୍କ ଏଠି ଡାଉନଲୋଡ଼୍ ବି ହେଇଯିବ। ତାପରେ ଏଗେନ୍ ଯିବି, ଠିକ୍ ଅଛି, ଏଗେନ୍ ଯିବି। ଇଏ ତ ଗଲା ଗୋଟେ ପେପର୍, ଠିକ୍ ଅଛି। ଇଏ ଗଲା ପେପର୍ ୱାନ୍, ଇଏ 201, ଠିକ୍ ଅଛି। ତାପରେ ମୁଁ କ'ଣ କଲି? ପୁଣି ଯିବି 202କୁ, ଆସାଇନମେଣ୍ଟ ଉପରେ କ୍ଲିକ୍ କରିବି ହେଲା। ଆଉ ଥରେ ମୁଁ ଚେକ୍ କରିଦେଉଛି, ଏଇଟା ଠିକ୍ କରିଛି ତ ଆପ୍ଲାଏ, ଦେଖିବେ, ଠିକ୍ ଅଛି। ଏଇଠି ଆସାଇନମେଣ୍ଟ ଉପରେ କ୍ଲିକ୍ କଲି, ଦେଖିବେ, ଏଇଠି ମୋତେ ଶୋ ହେବ ଫାଇଲ୍ ୱାନ୍, ଫାଇଲ୍ ଆଟାଚ୍। ଏଠି ଦେଖିବେ ଆପଣମାନଙ୍କର, ଏ ଦେଖନ୍ତୁ, ଏଠି ଶୋ ହେଲା। ଏଇଭଳିଆ ଆସିବ ଆପଣଙ୍କର। ସେମିତି ମୁଁ ଟୁର ଦେଖାଉଛି। ଟୁର କରିକି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆସାଇନମେଣ୍ଟ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ମୁଁ ରିଡ୍ ନାଉରେ ଲେଖିଲି ବା ଏଇ ଫାଇଲ୍ ଉପରେ କ୍ଲିକ୍ କଲି। ପୁଣି ଆପଣମାନଙ୍କ ଏଠି ଲେଖିଲି କ'ଣ ନା ଜଷ୍ଟ ଖାଲି ଆପଣ ନାଁ ଲେଖିପାରିବେ, ନହେଲେ ଆପଣ ରୋଲ୍ ନମ୍ବର ବି ଲେଖିପାରିବେ। ଖାଲି POD 202 ଲେଖିପାରିବେ, ଆପଣଙ୍କ ନାଁ ଲେଖିପାରିବେ, କିଛି ବି ଲେଖିପାରିବେ। ଲେଖୁଛି ମୁଁ। ତାପରେ ପୁଣି ଅପଲୋଡ଼ ଉପରେ କ୍ଲିକ୍ କରିବେ। ତାପରେ ପୁଣି ସେ ଫାଇଲ୍ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ଦେଖନ୍ତୁ, ମୁଁ ଯେଉଁଠି ବାହାର କରିଥିଲି ହେଲା, ତ ଏଇଠି ମୁଁ ଚେକ୍ କରୁଛି। ଦେଖନ୍ତୁ, ଏଇଟା ମୁଁ ଏଇଟା ଅପଲୋଡ଼ କରିଥିଲି 201ଟା। ମୁଁ ଆଉ ଥରେ ଏବେ 202କୁ ଚେକ୍ କରିବି, ଠିକ୍ ଅଛି ତ? ଠିକ୍ ଅଛି ତ? ଏଇଟା ମୋତେ ଦେଖିବାକୁ ଅଛି ହେଲା। ଠିକ୍ ଅଛି ତ? 202, ସ୍ୱାଧୀନତା ପରେ ଓଡ଼ିଆ ଗଦ୍ୟ ସାହିତ୍ୟ, ଠିକ୍ ଅଛି ତ? ସ୍ୱାଧୀନତା ପରେ, ଠିକ୍ ଅଛି ତ? 202 ତ ମୁଁ ଯେଉଁଟା ସିଲେକ୍ସନ୍ କରୁଛି, ସେଇଟା ଠିକ୍ ଅଛି ତ? ତ ତାପରେ POD 202 ଉପରେ କ୍ଲିକ୍ କଲି। ତାପରେ ସବମିଟ୍ ଉପରେ କ୍ଲିକ୍ କଲି। ଆର୍ ୟୁ ଏସ୍ ସରିଲା। ଦେଖନ୍ତୁ, ବେକ୍ କରିବେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ସେ ସକ୍ସେସ୍ ନ ହେଇଛି, ବେକ୍ କରିବେ ନାହିଁ। ଦେଖନ୍ତୁ, ମୁଁ ଆଉ ଗୋଟେ ପୁଣି ଦେଖାଉଛି, ଠିକ୍ ଅଛି। ମୁଁ ଦେଖନ୍ତୁ 203, ମାନେ ଆପଣ ଏଇଟା ମୁଁ ସେକେଣ୍ଡ ସେମିଷ୍ଟାର ଦେଖାଉଛି। ଆପଣମାନେ ଏଇଭଳିଆ ପ୍ରୋସେସ୍କୁ ଫଲୋ କରିକି ଏଇଟା 203 ଦେଖନ୍ତୁ, ଠିକ୍ ଅଛି। ଦେଖନ୍ତୁ, 203ର ବାସ୍ ସରିଲା। ତ 203 ବାଡ଼େଇଲି ପେପରଟା, 203 ତ? ହଁ, 203 ସରିଲା। ସବମିଟ୍, ୟେସ୍, ହେଇଗଲା। ବୁଝିପାରିଲେ? ପୁଣି ଯିବେ, ପୁଣି ଯିବେ, ପୁଣି ଯାଇକି ଦ୍ୱିତୀୟ ସେମିଷ୍ଟାର କରିବେ। ଆଉ କେଉଁ ପେପର୍ ଅଛି? Research methodology. Research method assignment ଉପରେ କ୍ଲିକ୍ କଲି ହେଲା। କ'ଣ ଲେଖିବେ? PG MD RM ଲେଖିବେ। ତାପରେ ମୁଁ ଦେଖନ୍ତୁ ସବମିଟ୍ କରିଦେଲି। ଏଇଟା ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ଆପଣମାନେ ଏଇଭଳିଆ କରିବେ, ଠିକ୍ ଅଛି। ଏଇଟା ହେଉଛି ଫୁଲ୍ ପ୍ରୋସେସ୍, ଆସାଇନମେଣ୍ଟ ଆଉ ଆପଣମାନଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ଭିତରେ ଡିଫରେନ୍ସ। ତ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବା ପାଇଁ ଆପଣମାନଙ୍କୁ ରୋଲ୍ ନମ୍ବରର ଆବଶ୍ୟକତା ପଡ଼ିଥାଏ, ଆପଣମାନଙ୍କୁ ଫୋର୍ ଡିଜିଟ୍ ପାସୱାର୍ଡ଼ ରହିଥାଏ, ନହେଲେ ଆପଣମାନେ ଚେଞ୍ଜ କରିଥିବେ, ମାନେ ଆପଣଙ୍କ ଅନୁସାରେ। ଏଲ୍ଏମ୍ଏସ୍ ପାଇଁ ମେଲ୍ ଦରକାର, ଆପଣମାନଙ୍କର ପାସୱାର୍ଡ଼ ଦରକାର। ଯଦି ଲଙ୍ଗ୍ ପାସୱାର୍ଡ଼ ଥିବ, ଆପଣ ତାକୁ ଫରଗେଟ୍ ମାରିକି ମଧ୍ୟ ଚେଞ୍ଜ କରିପାରିବେ। ଏଇଟା ହେଉଛି ଅପଲୋଡ଼ କରିବାର। ତ ଏମିତି ପ୍ରୋସେସ୍ ହେଉଛି। ଆପଣମାନେ ଫର୍ଦର ଯଦି କୌଣସି ଭିଡ଼ିଓ ପାଇଁ ଚାହୁଁଛନ୍ତି, ଯଦି ସବସ୍କ୍ରାଇବ୍ କରନ୍ତି କରିଦେବେ, ସାଙ୍ଗସାଥିକୁ ସେୟାର କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।